ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଓଡ଼ିଆ ସୁପର ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା କି ଆପଣଙ୍କର ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲକୁ କେମିତି କମେଇବେ, ତାହା ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଜାଣିନେବା। ଆଜିର ଲୋକମାନେ କିଛି ରୋଗ ହେତୁ ସଂଘର୍ଷ କରୁଛନ୍ତି। ବହୁତ କମ୍ ଲୋକ ଏପରି ହେବେ ଯେ କୌଣସି ରୋଗ ନାହିଁ। ଏହି ସମୟରେ ଲୋକମାନେ ଅଧିକାଂଶ କୋଲେଷ୍ଟ୍ରଲ ସମସ୍ୟା ସହ ସଂଘର୍ଷ କରୁଛନ୍ତି। କୋଲେଷ୍ଟ୍ରଲ ବୃଦ୍ଧି ହେତୁ ହୃଦଘାତ ସର୍ବାଧିକ ବିପଦ ଅଟେ। ହୃଦଘାତ ବ୍ୟତୀତ ଶରୀରରେ ଅନେକ ସମସ୍ୟା ଥାଇପାରେ, କିନ୍ତୁ ଶରୀରରେ କୋଲେଷ୍ଟ୍ରଲ ରହିବା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କୋଲେଷ୍ଟ୍ରଲ ଦୁଇ ପ୍ରକାର, HDL ଅର୍ଥାତ୍ ଗୁଡ୍ କୋଲେଷ୍ଟ୍ରଲ, LDL ଅର୍ଥାତ୍ ଖରାପ କୋଲେଷ୍ଟ୍ରଲ। ଖରାପ କୋଲେଷ୍ଟ୍ରଲ ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିପାରେ। କୋଲେଷ୍ଟ୍ରଲ ବୃଦ୍ଧି ପାଇଁ ଅନେକ କାରଣ ଥାଇପାରେ। ବେଳେବେଳେ ବାହ୍ୟ ଜିନିଷ ଖାଇବା, ବ୍ୟାୟାମ ନ କରିବା, ଅଧିକାଂଶ ଖାଦ୍ୟ ଖାଇବା ଏବଂ ଅସ୍ୱାସ୍ଥ୍ୟକର ଜୀବନଶୈଳୀର ଏହାର କାରଣ ହୋଇପାରେ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ନିଜ ଖାଦ୍ୟରେ କିଛି ଖାଦ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଘରୋଇ ଉପଚାର ସାହାଯ୍ୟରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରାଯାଇପାରିବ। ଆସନ୍ତୁ ଆପଣଙ୍କୁ ଖାଦ୍ୟ ବିଷୟରେ କହିବା, ଯାହା ଆପଣଙ୍କ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଟ୍ସ। ଓଟ୍ସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଓଟ୍ ବ୍ୟବହାର ଦ୍ୱାରା କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରିତ ହୋଇପାରିବ। ଏଥିରେ ଗ୍ଲୁକନ୍ ନାମକ ଏକ ଉପାଦାନ ଥାଏ, ଯାହା ଅନ୍ତନଳୀକୁ ସଫା କରିବାରେ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପିଆଜ। ରାନ୍ଧିବାରେ ସ୍ୱାଦ ବଢ଼ାଇବା ପାଇଁ ପିଆଜ ବ୍ୟବହୃତ ହୁଏ। କିନ୍ତୁ ପିଆଜ କେବଳ ସ୍ୱାଦ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ନାଲି ପିଆଜ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ହୋଇପାରେ। ରସୁଣ। ରସୁଣ କୋଲେଷ୍ଟ୍ରଲ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ରସୁଣରେ ଆଲିସିନ୍ ନାମକ ଏକ ଉପାଦାନ ମିଳିଥାଏ, ଯାହାର ରକ୍ତଚାପ ସହିତ ହୃଦଘାତକୁ ସାଧାରଣ କରିବାରେ ସାହାଯ୍ୟ କରିଥାଏ। ବାଦାମ। ବାଦାମ ଏକ ଶୁଖିଲା ଫଳ, ଯାହା ପୁଷ୍ଟିକର ଗୁଣରେ ପରିପୂର୍ଣ୍ଣ। ମସ୍ତିଷ୍କ ପାଇଁ ବାଦାମ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବାଦାମର ବ୍ୟବହାର କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିପାରିବ। ଏହା ବ୍ୟତୀତ ବାଦାମ ମଧ୍ୟ ହୃଦୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ। ଆପଣଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଆପଣଙ୍କ ପାଇଁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ତଥ୍ୟ ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ ଏବଂ ମତାମତ ଦେବାକୁ ଅନୁରୋଧ। ଆପଣଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଆପଣଙ୍କ ପାଇଁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ମତାମତ ଦେବାକୁ ଅନୁରୋଧ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଖବରକୁ ପୁରା ଦେଖିବାରୁ ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚୟ ତଳେ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।